ଦେଖିବେ ଡାଙ୍ଗ, ମୁଁ ଏକ ଯିବି ରେ, ମତେ ବହୁତ ଜୋରରେ ଏକ ଲାଗିଲାଣି। ଆସେ ମୋ ସାଙ୍ଗରେ ଟିକେ ଆସେ। ମୁଁ ପରା ଦେଖୁଛି ତୁ ଏକା ଯାଉନୁ। ଆରେ ଏଠି କଣ ହଉଛି? अरे बाह, जा हौ, मो एक्सपेरिमेंट सफल हो गला। हाँ, आ बढ़िया जिनिस मिलला हौ, याको गां को नै जीबी, जिए मते बाड़ेइबो आउ ढेगा आकी नळी गोड़ कोई चिड़ेइबो ता ऊपर छोटो एबा केमिकल पके पिंपुड़ी बने देवी खेल भल जमीब। ଭଜି ପ୍ଲାନିଂ ମୁଁ ଆଗ କଲି, ମତେ ଅଧିକ ଚିକେନ ପିସ୍ ଦବ। କାହିଁକି ତମେ ତ ଥମାନ ଟଙ୍କା ଦେଇଛନ୍ତି, ଥମାନି ଗଲା ଥମାନ ଭାଗ ପାଲିବ। ଦେଖେ ଭଲରେ କହୁଛି, ମତେ ଆଗ ଦିଟା ପିସ୍ ଦେଇଦେ, ନହେଲେ କାହାକୁ ଗୋଟେ ବି ପିସ୍ ଖୁଆଇ ଦେବିନି। ଆରମ୍ଭ କରିଦେଲୁଟି ଝଗଡ଼ା, ସେଇଥିପାଇଁ ମୋର ଭୋଜିରେ ମିଶିବାକୁ ମନ ହୁଏନି। କିନ୍ତୁ ଯଦି ସିଏ ମାଗୁଛି ତାକୁ ଆଉ ଗୋଟେ ପିସ୍ ଦେଇଦେ। ମିଠା ପାଖରେ କାମୁଡ଼ା ପିମ୍ପୁଡ଼ି ଗୁଡାକ ଧାର ଲାଗିଗଲେଣି, ସେଗୁଡାକୁ ଗୋଡ଼ରେ ଘସି ମାରିଦେବି ଯାଉଛି। ମାରିବ କାହିଁକି, ତାଙ୍କ ପାଇଁ ମିଠା ଟେକଡ଼ି ପକେଇଦେଲେ ସେ ସେଇ ଟିକେ କି ଖାଉଥିବେ। ଖାଉ ଖାଉ ସେଇ ସବୁ ଯାଇକି ଦେଖ ସମସ୍ତେ, ଏବେ ଧୀରେ ଧୀରେ ସବୁ ଜନ୍ଦା ପିମ୍ପୁଡ଼ି ପରି ହେଇଯିବ। ଇଏ କେମିକାଲ ପରା ମୁଁ ସାଇନ୍ସ ଲ୍ୟାବରୁ ଲୁଚେଇକି ଆଣିଥିଲି। ଆଲୋ ଲତିଆ, ତୁ କଲ ତତ୍ତ ହେଇଗଲା, ତୁ କଲ ଦେଖା ଦଉଛୁ, ତୁ ବି ଛୋଟ ହେଇଛୁ। ଆରେ ଚନ୍ଦୁ ଦେଖରେ, କେଡେ ବଡ଼ ଚିକେନ, କେତେ ଖାଇବ ଖାଅ। ଆରେ ବିଶୁ, ଖାଇ ଯା। ଆଜି ମୁଁ ବୁଢ଼ି ବୁଢ଼ି କି
କିରି ଖାଇବି ଆଜି ମୁଁ ବୁଢ଼ି ବୁଢ଼ି କିରି ଖାଇବି କେତେ କିରି କିରି ଖାଇବି କିରି ଖାଇବି ଏ ଭଗବାନ ମୁଁ ବି କ'ଣ ଛୋଟ ହେଇଗଲି ସେ ବୈଜ୍ଞାନିକ ଗ୍ଲୋଭ୍ସ ପିନ୍ଧିଥିଲା ମୁଁ ଖାଲି ହାତରେ କେମିକାଲକୁ ଧରି ଖୋଲିଦେଲି ମୋ ହାତରେ ଲାଗି ଆଜି ମୋତେ ଇଏ ଦଶା ଭୋଗିବାକୁ ପଡ଼ୁଛି ଇରେ ବାଛା ମୁଁ କ'ଣ କରିବି ଦେଖିଲୁ ଟି ତୁ ଆମ ପାଇଁ ତୋ ଗାତ ଖୋଲୁଥିଲୁ ତୁ ଠେଇ ଗାତଲେ ଆମ ଥାଙ୍ଗଲେ ପଲିଲୁ ହଇରେ ନେଉଳ ଯାହା ତ କଲୁ କଲୁ ବଡ ହବା କେମିକାଲ ଯଦି ଆଣିଛୁ ଏବେ ସମସ୍ତଙ୍କୁ ବଡ କର ନହେଲେ କେତେବେଳେ କାହା ଖୋଜ ତଳେ କି ଗାଡି ଚକା ତଳେ ଆମ ସାଙ୍ଗେ ତୁ ବି ମରିବୁ ଏ ପ୍ରଭୁ ମୁଁ ତ ବଡ ହବା କେମିକାଲ ଆଣିନି ଏବେ କ'ଣ କରିବା ସାଙ୍ଗମାନେ ସରି ସରି ମୋର ଭୁଲ ହେଇଗଲା କ'ଣ କରିବି କ'ଣ ହେଲା ବଡ ହବା କେମିକାଲ ନ ଆଣି ଛୋଟ କରିଦେଲୁ ଏବେ ଆମେ କେମିତି ବଡ ହବା ଯେ ଏବେ କ'ଣ ହବ ଇଞ୍ଜିନି ବିସ୍ତୁ କେଙ୍ଗି ହଉଛୁ ଛୋଟ ଉପରେ ମଜାଟାକୁ ଉପଭୋଗ କରିବା ଗଛ ଆଗରେ ଚଢି ଫଳ କୋଳି ଏସବୁ ତୋଳେଇ ଖାଇବା ଚଢେଇ ପିଠିରେ ଚଢି ଜଙ୍ଗଲ ଭ୍ରମଣ କରିବା କେତେ କଣ କରିବା ଆଉ ନଟେ ଭାଇ ସେ ବିଲରେ ଗୋଟେ ଲୋକ ଆମ୍ବ ଥୋଇଛି ଚାଲ ଯିବା ଖାଇବା ହଁ ରେ ଚାଲ ଯିବା ଚାଲ ଆମେ ସମସ୍ତେ ସେ ଗୁମ୍ଫା ଭିତରେ ପଶିଯିବା ମଜା ଲାଗିବ ଆଉ ହେଲେ କ'ଣ କରିବି ଆରେ ଦୌଡ଼ ଦୌଡ଼ ଏପଟେ କପଡ଼ା ବିଛା ସେପଟେ ସାପ ଆଉ ଚାରିପଟେ ପିମ୍ପୁଡ଼ି ଆମେ ଆଉ ଖସିକି ଯାଇପାରିବାନି ଆରେ ବିଶୁ ଆରେ ଏମାନେ ସବୁ ଆମକୁ ଖାଇବାକୁ ଆସୁଛନ୍ତି ପିମ୍ପୁଡ଼ି ମାନେ ଆମକୁ ବଞ୍ଚିବାକୁ ଆସୁଛନ୍ତି ତୁ କେମିତି ଜାଣିଲୁ ସେଇ ପିମ୍ପୁଡ଼ିକୁ ମୁଁ ମିଠା ଦେଇଥିଲି ସେ କେବେ ବି ମୋତେ ଆଉ ମୋ ସାଙ୍ଗମାନଙ୍କୁ ବିପଦରେ ପକେଇବାକୁ ଦେବେନି ସର୍ଦ୍ଦାର ଏ ପାତିଆ ପିଲାଟା ଆମକୁ ମାରିଦବ ବୋଲି କହୁଥିଲା ଚାଲନ୍ତୁ ତାକୁ ଦଣ୍ଡ ଦବା ଟେକିଦେଲା ମୋର ଭୁଲ ହେଇଗଲା ଆଉ କେବେ
ମୁଁ ଏମିତି କହିବିନି, ଛାଡ଼ି ଦିଅ ମୋତେ, ଛାଡ଼ି ଦିଅ, ଆଜିଠୁ ପିମ୍ପୁଡ଼ି ପୋକ ସମସ୍ତଙ୍କ ଉପକାର କରିବି, ଛାଡ଼ି ଦିଅ। ସରଦେବ ତାକୁ ଛାଡ଼ି ଦିଅନ୍ତୁ। ଯାହା ହଉ, ତୁମେ ମାନେ ଆମକୁ ସାପ ଆଉ କଙ୍କଡ଼ା ବିଛ କେବଳ ରକ୍ଷା କରିଲ, ତମେ ମାନେ ଆମକୁ ମିଠା ଦେଇଛ, ତମକୁ କିପରି ବିପଦରେ ପକେଇ ଦେଇଥାନ୍ତୁ। ହେଲେ ତମେ ମାନେ ମଣିଷରୁ ଏତେ ଛୋଟ ରୂପକୁ କେମିତି ଆସିଲ? ଏ ନେଉଳ ପାଇଁ ସେ ଆମ ଉପରେ ଗୋଟେ ଛୋଟ ହବା କେମିକାଲ ପକେଇ ଦେଲା, ଆଉ ବଡ଼ କରିବା କେମିକାଲ ଆଣିବାକୁ ଭୁଲି ଗଲା। ତାହେଲେ ସେ ବଡ଼ ହେବା କେମିକାଲ କୋଉଠି ଅଛି? ଆରେ ସେଇଟା ପରା ସହରରେ ସାଇନ୍ସ ଲ୍ୟାବରେ ଅଛି, ଆମକୁ ନେଇ ସେଇଠି ଟିକେ ପହଞ୍ଚେଇ ଦିଅ। ସର୍ଦ୍ଦାର ଭାଇ ପ୍ଲିଜ ପ୍ଲିଜ ଏତିକି ଦୟା କର, ଆମକୁ ନେଇକି ଟିକେ ସେଇଠି ପହଞ୍ଚେଇ ଦିଅ। ସହର ଏତେ ବାଟ ଯିବାକୁ ତ ବହୁତ ସମୟ ଲାଗିବ, ହେଲେ ବ୍ୟସ୍ତ ହୁଅନି, ଆମେ ପିମ୍ପୁଡ଼ି ମାନେ କେବେ ହାର ମାନୁନା। ହେ ପ୍ରଭୁ, ଏବେ କଣ କରିବା? ନେଇ ଗୋଟେ ଉପାୟ ଅଛି, ଯଦି ମୁଁ ବଣି ଟିଟି ପାଖକୁ ନେଇଯାଆନ୍ତୁ, ସିଏ ଆମକୁ ସହରରେ ପହଞ୍ଚେଇ ଦିଅନ୍ତେ। ଟିଟିର ବସା ମୁଁ ଦେଖିଛି, ସିଏ ଏଇ ଜଙ୍ଗଲର ଆର ପଟରେ ରୁହେ। ହେଲେ ଏତେ ଦୂର କେମିତି ଯିବା କିଲେ, ଏତେ ତ ପାଦେ ପାଦେ ବିପଦ। ଜମାରୁ ବ୍ୟସ୍ତ ହୁଅନି, ମୋର କିଛି ବନ୍ଧୁ ତମକୁ ସେଠିକି ନେଇଯିବେ। ହଁ, ଏବେ ତୁମେ ମାନେ ଆମ ସହ ଆମ ହୁଙ୍କାକୁ ଆସ, ସେଠି ବିଶ୍ରାମ ନେଇ ବାହାରିବ। ଚାଲ ଚାଲ, ଆଜି ପ୍ରଥମ ଥର ପାଇଁ ପିମ୍ପୁଡ଼ି ହୁଙ୍କା ଭିତରୁ ଦେଖିବା। ଏହେ ଦେଖ ଭାଇମାନେ, ସେ ପୋକ କେତେ କଷ୍ଟରେ ସେ ଜିନିଷକୁ ଉପରକୁ ନଉଛି, ତାକୁ କେହି ସାହାଯ୍ୟ କରୁନାହାନ୍ତି। ତୁ ଯାଉନୁ କରିବୁ, କହୁଥିଲୁ ବା ପୋକ ମାନଙ୍କର ଉପକାର କରିବୁ, ଏବେ କଣ ହେଲା? ଯାଉନୁ ଯା। ହଁ ହଁ, ମୁଁ ଯିବି, ଭିତରେ କେତେ କଷ୍ଟ କରୁଛି। ଆରେ ସେ ମଣିଷଙ୍କ ମଳ, ସେ ଗୋଟେ ଗୋବର ପୋକ, ସେ ମଣିଷଙ୍କ ମଳକୁ ବୋହିକି ନିଏ, ବୁଝିଲୁ? ତୁ ଜଲ୍ଦି ଯାଇକି ହାତ ଧୋ, ଛୁଁଲା କାହାକୁ କହିଦଉଛି। ସାଙ୍ଗମାନେ ଯାଅ, ବସ ତାଙ୍କ ପିଠିରେ, ଏମାନେ ତମକୁ ତମ ଟିଟି ପାଖକୁ ନେଇଯିବେ। ଅଙ୍କୀ ଭାଇମାନେ, ଏମାନଙ୍କୁ ତାଙ୍କ ଟିଟି ପାଖରେ ଟିକେ ପହଞ୍ଚେଇ ଦବ, ଦେଖିକି ଯିବ ରେ। ଟିଟି, ଏ ଟିଟି, ମୁଁ ନଟିଆ, ମୋତେ ଚିହ୍ନି ପାରୁନୁ? ଦେଖିଲେ ଗେଣ୍ଡୁ, ମୋତେ ଚିହ୍ନି ଗଲେ କେମିତି? ଟିଟି, ଆମକୁ ଟିକେ ସାହାଯ୍ୟ କର, ଆମକୁ ସହରକୁ ନେଇଚାଲ, ସେଠି ଗୋଟେ କେମିକାଲ ଅଛି, ସେଇଟା ଆମର ଦରକାର, ତାପରେ ଆମେ ଯାଇକି ଆମ ପୂର୍ବ ଅବସ୍ଥାକୁ ଫେରି ଆସିପାରିବୁ, ନହେଲେ ତ ଏମିତି ହେଇକି ରହିବୁ।
आरे आरे रुओ रुओ एई ल्याब रे अछि हां रुओ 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 मु जाई के आनु छी एईटा ना कोन आउ आरे सब उठिया हुओ मु समस्त को ऊपर ढालु छी मो ऊपर भी ढाई दिया रे नोने मु छानो होई के रही जबी ओहो की शांति लु चलो नेबे शीघ्र जाई के ऑटो करी घर को पळेबाउ टिटी आसे संगो माने तुम मन को पई गोटे खुशी खबर एबे टुआ टुई टी-शर्ट भी सोफी कार्ट रे आसी गलानी हो संगो माने सोफी कार्ट को जानतु टुआ टुई टी-शर्ट ऊपर क्लिक करंतु आउ आपण माने निजो निजो साइज रे टी-शर्ट बाछी बाय करंतु ताले आउ देरी काहे की एबे ही sofika.com को जाई निजो निजो साइज रे टी-शर्ट ऑर्डर करंतु।